ଜୟ ଜଗନ୍ନାଥ ପିଲାମାନେ, ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ଆମେ ପୂର୍ବ କ୍ଲାସ୍ରେ ବର୍ଗୀୟ ବ୍ୟଞ୍ଜନ ବିଷୟରେ ପଢ଼ିଥିଲେ। ଆଜି ଅବର୍ଗୀୟ ବ୍ୟଞ୍ଜନ ବିଷୟରେ ପଢ଼ିବାକୁ ଯିବା। ତେବେ ପ୍ରଥମେ ଜାଣିବା ଅବର୍ଗୀୟ ବ୍ୟଞ୍ଜନ କାହାକୁ କୁହାଯାଏ। ଯେଉଁ ବର୍ଣ୍ଣ ଗୁଡ଼ିକ ଭିନ୍ନ ଭିନ୍ନ ସ୍ଥାନରୁ ଉଚ୍ଚାରିତ ହୁଏ, ତାହାକୁ ଅବର୍ଗୀୟ ବ୍ୟଞ୍ଜନ କୁହାଯାଏ। ଯେଭଳି ଆମେ ଜାଣିଥିଲେ ପୂର୍ବରୁ, ବର୍ଗୀୟ ବ୍ୟଞ୍ଜନ ଗୁଡ଼ିକ ନିର୍ଦ୍ଦିଷ୍ଟ ସ୍ଥାନରୁ ଉଚ୍ଚାରିତ ହୁଏ, ମାତ୍ର ଅବର୍ଗୀୟ ବ୍ୟଞ୍ଜନ ଗୁଡ଼ିକ ଭିନ୍ନ ଭିନ୍ନ ସ୍ଥାନରୁ ଉଚ୍ଚାରିତ ହେଇଥାଏ। ଅବର୍ଗୀୟ ବ୍ୟଞ୍ଜନର ସଂଖ୍ୟା ହେଉଛି 13। ଏହାକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ଅନ୍ତସ୍ଥ ବର୍ଣ୍ଣ, ଉଷ୍ମ ବର୍ଣ୍ଣ ଓ ଅଯୋଗବାହ ବର୍ଣ୍ଣ। ଏକରେ ଅନ୍ତସ୍ଥ ବର୍ଣ୍ଣ କାହାକୁ କହିବା? ଜ, ୟ, ର, ଳ, ଲ, ୱ, ଏମାନଙ୍କୁ ଆମେ ଅନ୍ତସ୍ଥ ବର୍ଣ୍ଣ ବୋଲି କହିବା। ଉଷ୍ମ ବର୍ଣ୍ଣ ତାଲବେଶ, ମୂର୍ଧନ୍ୟଶ, ଦନ୍ତ୍ୟଶ ଓ ହ। ଅଯୋଗବାହ ବର୍ଣ୍ଣ ତିନି ଗୋଟି ରହିଛି, ଯଥାକ୍ରମେ ଅନୁସାର, ବିସର୍ଗ ଓ ଚନ୍ଦ୍ରବିନ୍ଦୁ। ଅନୁସାର ଗୋଟେ, ଅନୁସାର, ବିସର୍ଗ ଓ ଚନ୍ଦ୍ରବିନ୍ଦୁ ଗୋଟିଏ ଗୋଟିଏ ସ୍ୱତନ୍ତ୍ର ବର୍ଣ୍ଣ ନୁହେଁ। ଏହା ଅନ୍ୟ ବର୍ଣ୍ଣର ସହାୟତାରେ ଉଚ୍ଚାରିତ ହେଇଥାଏ। ଯେପରିକି ଆମେ ଦେଖିବା, ଅନୁସାରଟି ଗୋଟେ ଶୂନ ଭଳି ଜଣାପଡ଼େ, କିନ୍ତୁ ଯେତେବେଳେ କ ବର୍ଣ୍ଣର ସହାୟତାରେ ସେ ଉଚ୍ଚାରିତ ହୁଏ, ସେ କମ୍ ଉଚ୍ଚାରିତ ହୋଇ, ଯେମିତି ଆମେ କହିବା କଂସ, କମ୍ ଉଚ୍ଚାରିତ ହୁଏ ଏଠି କମ୍। ଠିକ୍ ସେଇଭଳି ଭାବରେ ବିସର୍ଗରେ କ'ଣ କରିବା ନା, ଯେମିତି ବିସର୍ଗଟି ଆମର ଇଂରାଜୀର ଏଇଟି ଭଳି ଜଣାପଡ଼େ, କିନ୍ତୁ ଯେତେବେଳେ ଆମେ ଦେଖିବା ବିସର୍ଗଟିକୁ ଆମେ ଗୋଟେ ବର୍ଣ୍ଣର ସହାୟତାରେ ଉଚ୍ଚାରଣ କରିବା, ତାହା ଏକ ବର୍ଣ୍ଣ ବୋଲି ଜଣାପଡ଼ିବ। ଯେମିତି ଆମେ ଦେଖିବା ଦୁଃଖ, ଏଠି ଦ ବର୍ଣ୍ଣର ସହାୟତାରେ ସେ ଉଚ୍ଚାରିତ ହେଇଛି। ସେମିତି ଆମେ ଦେଖିବା ଚନ୍ଦ୍ରବିନ୍ଦୁର ଉଦାହରଣ ନେବା, ପାଉଁଶ। ତେବେ ଉରେ ଚନ୍ଦ୍ରବିନ୍ଦୁ ଲାଗି ଉଁ ଉଚ୍ଚାରିତ ହେଉଅଛି। ତେଣୁ ସେଥିପାଇଁ ଅଯୋଗବାହ ବର୍ଣ୍ଣ ସ୍ୱତନ୍ତ୍ର ବର୍ଣ୍ଣ ନୁହେଁ, ସେ ଅନ୍ୟ ଅନ୍ୟ ବର୍ଣ୍ଣର ସହାୟତାରେ ହିଁ ଉଚ୍ଚାରିତ ହୋଇଥାଏ। ଆଜିର ଭିଡ଼ିଓଟିକୁ ଏଇଠି ସମାପ୍ତ କରୁଛି। ରହୁଛି, ଜୟ ଜଗନ୍ନାଥ, ନମସ୍କାର।